ପହଞ୍ଚିଥିଲୁ ଆମେ ସିନ୍ଦିଗୁଡ଼ାରୁ ଆପଣ ଦେଖୁଥିବେ ରାଇଟ୍ ସାଇଡ୍ ରାସ୍ତା ରାସ୍ତାରୁ ସିଧା ଯିବାକୁ ପଡ଼ିଥାଏ। ଆପଣ ଏଇ ରାସ୍ତା ଦେଇଗଲେ ଆମେ ଯାଇ ସେ ଜାଗାରେ ପହଞ୍ଚିଯିବୁ। ଆମେ ଆସି ପହଞ୍ଚିଥିଲୁ ୱାଟରଫଲ୍ ଛକ। ଏପଟେ ରାଇଟ୍ ସାଇଡ୍ ଗଲେ ଚମ୍ପାଜଳ ଆଉ ଇଏ ସିଧା ରାସ୍ତା ଯଦି ଯିବା ଆମେ ୱାଟରଫଲ୍ ଯାହାକି ଗାରିଆଡୁମା ପହଞ୍ଚିଯିବା। ଆସନ୍ତୁ ସିଧା ଯିବା। ଦୟାକରି ଭିଡ଼ିଓଟି ସ୍କିପ୍ କରନ୍ତୁନି କାହିଁକିନା ଗାଡ଼ି ଯାକ ରଖା ହେଇଛି ଏଇଟାରେ ଆସ ଏଇ ରାସ୍ତାକୁ ଯିବା ସିଧା କି ନାହିଁ। ଆଙ୍କର ଲାଭ ଯେ ଆଜି ସଣ୍ଡେ କି ନାହିଁ ବୁଝିଲ। ସଣ୍ଡେ ପାଇଁ ଗହଳି ବର୍ତ୍ତମାନ ପହଞ୍ଚିଲୁ ଆମେ ଗାରିଆଡୁମା। ହେଉଛି ସେଇ ଜାଗା ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସାଜସଜ୍ଜା କରୁଛନ୍ତି ପ୍ରଶାସନ ଦୃଷ୍ଟିରେ ରଖି। ଆପଣ ଦେଖୁଥିବେ ସେଇ ଜାଗା ହେଉଛି ଗାରିଆଡୁମା। ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି ଆଉ ବହୁତ ଦୂର ଦୂରାନ୍ତରୁ ପିକନିକ୍ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ସଜାଇଛନ୍ତି। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଉପଭୋଗ କରନ୍ତୁ। ସୁନ୍ଦର ହେଇଛି ଜାଗାଟି। ଇଏ ହେଉଛି ଗାରିଆଡୁମା ୱାଟରଫଲ୍ ଯାହାକି ବହୁତ ସୁନ୍ଦର ଭାବରେ ଅଛି। ଆପଣ ନିଶ୍ଚିତ ଭାବରେ ଆସନ୍ତୁ। ଗାରିଆଡୁମା ୱାଟରଫଲ୍ ହେଉଛି ସେଇ ଜାଗା। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ଆପଣ ଦେଖନ୍ତୁ ସୁନ୍ଦର ହେଇଛି। ହେଉଛି ସେଇ ଝରଣା ଯେଉଁ ଗାରିଆଡୁମା କୁହାଯାଏ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଝରଣାଟି ଅଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲୋକ ବି ଆସି